ନମସ୍କାର। ଆସନ୍ତୁ ଗପ ଶୁଣିବାର ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ମୁଁ ଯେତେବେଳେ ଛାତ୍ର ଥିଲି ଉଚ୍ଚଶିକ୍ଷାରେ, ବିଶେଷ କରି ପରିବେଶ ଆଇନ ବା ଏନଭାଇରନମେଣ୍ଟାଲ ଲରେ ଏଲ୍ଏଲ୍ଏମ୍ର ମାଷ୍ଟର ଡିଗ୍ରୀ କରୁଥିଲି, ଲର ଆଇନର, ସେତେବେଳେ ଗୋଟେ ଶବ୍ଦ ଥିଲା ପାଠରେ, ସଷ୍ଟେନେବୁଲ୍ ଡେଭଲପମେଣ୍ଟ। ସଷ୍ଟେନେବୁଲ୍ ଡେଭଲପମେଣ୍ଟର କଥା ହେଉଛି ଯେ ଆମ ପାଖରେ ଯାହା ଅଛି, ଜଳ, ଜଙ୍ଗଲ, ଜମି, ସମୁଦ୍ର, ଏସବୁକୁ ଆମେ ବ୍ୟବହାର କରିବା, କିନ୍ତୁ ଏମିତି ବ୍ୟବହାର କରିବାନି ଯେ ସରିଯିବ, ଆମ ପରବର୍ତ୍ତୀ ପିଢ଼ି ପାଇଁ ତାହା ନଥିବ। ତେଣୁ ସଷ୍ଟେନେବୁଲ୍ ଡେଭଲପମେଣ୍ଟର କଥା ହେଉଛି ଯେ ଆମେ ବ୍ୟବହାର କରିବା ଆଉ ଏମିତି ବ୍ୟବହାର କରିବା ଯେ ଆମ ପରବର୍ତ୍ତୀ ପିଢ଼ି ପର୍ଯ୍ୟନ୍ତ ଆମେ ତାକୁ ସାଇତିକି ରଖିବା। ଯେମିତି ଗାଡ଼ି ସଂଖ୍ୟା ବଢ଼ୁଛି, ଧରନ୍ତୁ ପେଟ୍ରୋଲ ଡିଜେଲ ଧୀରେ ଧୀରେ ସରି ଆସିବ। ଯଦି ଆମର ପରପିଢ଼ି ତା ପରପିଢ଼ି ପାଇଁ ଆଉ ପେଟ୍ରୋଲ ଡିଜେଲ ନଥିବ, ତାହେଲେ କ'ଣ ହେବ ଚିନ୍ତା କରନ୍ତୁ। ତ ସେଇ ଆଧାରରେ ଚିନ୍ତା କଲାବେଳେ ଗପଟିଏ ମୋ ନଜରକୁ ଆସିଲା। ଗପ ତ ନୁହେଁ, ଜଣେ ପ୍ରମୁଖ ବ୍ୟକ୍ତିଙ୍କର ଏକ ଭାଷଣ, ଯେଉଁ ଭାଷଣ ଭିତରେ ଏଇ କଥା ହିଁ ଲୁଚିକି ରହିଛି। ଆଉ କାହାର ଏ ଭାଷଣ, ମୁଁ ଏ ଗପ ଶେଷ ଭାଗରେ କହିବି। ଏବେ କିନ୍ତୁ ଗପ ଆକାରରେ ଆରମ୍ଭ କରୁଛି। ଗପ ଆକାରରେ ଆରମ୍ଭ କରୁଛି, ଅର୍ଥାତ୍ ଏଇଟା ତାଙ୍କ ଭାଷଣଟାର କିଛି ଅଂଶ ହିଁ ଆପଣଙ୍କ ପାଖରେ ମୁଁ ରଖୁଛି। ଗପ ଏମିତି। ଗୋଆରେ ଆମର ଗାଁ, ଆଉ ଆମ ଗାଁ ତରଭୁଜ ପାଇଁ ବେଶ ପ୍ରସିଦ୍ଧ। ଆମ ଗାଁର କ୍ଷେତରେ ଯେଉଁ ତରଭୁଜ ଫଳେ, ସେମିତି ତରଭୁଜ ମୋ ଜୀବନ ବ୍ୟାପୀ ମୁଁ ଆଉ କେଉଁଠି ଦେଖିନି। ଏତେ ବଡ଼ ବଡ଼ ଆଉ ଏତେ ସୁଆଦିଆ ତରଭୁଜ ପାଇଁ ଆମ ଗାଁ ସେ ଖଣ୍ଡମଣ୍ଡଳରେ ପ୍ରସିଦ୍ଧ ଥିଲା। ଆଉ ପ୍ରତିବର୍ଷ ଗାଁ ପିଲାମାନଙ୍କ ଭିତରେ ଗୋଟିଏ ତରଭୁଜ ଖିଆ ପ୍ରତିଯୋଗିତା ହେଉଥିଲା। ଗାଁର ସବୁଠାରୁ ଯିଏ ବଡ଼ ଚାଷୀ, ଧନୀ ଚାଷୀ, ସିଏ ପ୍ରତିଯୋଗିତା ଆୟୋଜନ କରୁଥିଲେ ଆଉ ତାଙ୍କ ଜମିରୁ ବାଛି ବାଛି ସବୁଠୁ ବଡ଼ ଆଉ ସୁଆଦିଆ ତରଭୁଜ ଗୁଡ଼ିକ ସେ ପିଲାଙ୍କ ପାଇଁ ଆଣୁଥିଲେ। କମ୍ ସମୟ ଭିତରେ କିଏ କେତେ ତରଭୁଜ ଖାଇପାରୁଛି, ତାହା ହିଁ ଥିଲା ପ୍ରତିଯୋଗିତାର ମୂଳ ଉତ୍ସ। ପୁରସ୍କାର ଦିଆ ହେଉଥିଲା ଆଉ ଏହି ପ୍ରତିଯୋଗିତା ପାଇଁ ଗାଁ ସତେ ଯେମିତି ଉତ୍ସବ ମୁଖର ହେଇଯାଉଥିଲା। ଖାଲି ପିଲାମାନେ ନୁହନ୍ତି, ପିଲାମାନଙ୍କର ବାପା ମା, ଅଭିଭାବକ ସମସ୍ତଙ୍କ ଭିତରେ ଏ ବାର୍ଷିକ ତରଭୁଜ ଖିଆ ପ୍ରତିଯୋଗିତା ପାଇଁ ଗୋଟେ ଉତ୍ସାହ ରହୁଥିଲା। ସମସ୍ତେ ସେଇ ଦିନଟିକୁ ଅପେକ୍ଷା କରି ରହୁଥିଲେ ଯେ ଗାଁର ସତେ ଯେମିତି ଇଏ ଗୋଟିଏ ଗଣପର୍ବ। ତାପରେ ମୁଁ ଆଇଆଇଟି ପଢ଼ିବା ପାଇଁ ବମ୍ବେ ପଳେଇଲି। ପଢ଼ି କିଛି ବର୍ଷ ପରେ ଫେରିଲା ବେଳକୁ ଆମ ଗାଁରେ ଆଉ ସେ ବଡ଼ ତରଭୁଜ ଦେଖିବା ପାଇଁ ମିଳୁନି। ମୋ ଭିତରେ ଆସିଲା ଯେ କୁଆଡ଼େ ଗଲା ଆମ ଗାଁରେ ସୁଆଦିଆ ଆଉ ବଡ଼ ବଡ଼ ତରଭୁଜ? ସେ ଚାଷୀଙ୍କ ଘରେ ଯାଇ ପହଞ୍ଚିଲି। ମୁଁ ଏଠି ପୁଣି ଥରେ କହି ରଖୁଛି, ଜଣେ ପ୍ରମୁଖ ବ୍ୟକ୍ତିଙ୍କର ଭାଷଣକୁ ହିଁ ମୁଁ ଉପସ୍ଥାପନ କରୁଛି ଆପଣଙ୍କ ଆଗରେ। ମୁଁ ଅର୍ଥାତ୍ ସେ ପ୍ରମୁଖ ବ୍ୟକ୍ତି। ତାଙ୍କର କଥା ହିଁ ଠିକ୍ ଏହା ଥିଲା ଯେ ମୁଁ ଯେତେବେଳେ ଯାଇ ସେ ଚାଷୀଙ୍କ ପାଖରେ ପହଞ୍ଚିଲି, ସେ ଚାଷୀ ଆଉ ନାହାନ୍ତି। ତାଙ୍କର କାଳ ହେଇଯାଇଛି ବା ସେ ଚାଲି ଯାଇଛନ୍ତି। ତାଙ୍କ ପୁଅ ତାଙ୍କର ସବୁ ସମ୍ପତ୍ତି, ଜମିବାଡ଼ି ତାର ସବୁ ଦେଖାରଖା କରୁଛନ୍ତି। ତାଙ୍କଠାରୁ ବୁଝିଲି ଯେ ତାଙ୍କ ବାପା ନାହାନ୍ତି, ସେ ମର୍ମାହତ, ଆଉ ତାଙ୍କର ବେପାର ଚାଷବାସ ବି ଖୁବ୍ କମିଯାଇଛି ଏ 10 ବର୍ଷ ଭିତରେ। ତାପରେ ଆଇଆଇଟିର ଛାତ୍ର ଭାବରେ ମୁଁ ତାର କାରଣ ଖୋଜିବା ପାଇଁ ଚେଷ୍ଟା କଲି ଯେ କ'ଣ ହେଲା ଯେ ଗୋଟିଏ ତରଭୁଜ ସମ୍ପନ୍ନ ଗାଁ ଆଜି ତରଭୁଜ ଶୂନ୍ୟ ଗାଁ ମାତ୍ର 10 ବର୍ଷ ଭିତରେ କେମିତି ହେଇଗଲା? ତାପରେ ବୁଝିଲି ଆଉ ଦେଖିଲି, ଜାଣିଲି ଯେ ଚାଷୀଙ୍କର ପୁଅ ବାପାଙ୍କ ପଦାଙ୍କ ଅନୁସରଣ କରି ପ୍ରତିବର୍ଷ ଠିକ୍ ସେମିତି ତରଭୁଜ ଖିଆ ପ୍ରତିଯୋଗିତା କରୁଛନ୍ତି, କିନ୍ତୁ ଟିକେ ଭିନ୍ନ ଭିନ୍ନ। ଏଇଆ, ଯେତେବେଳେ ପୂର୍ବରୁ ତାଙ୍କ ବାପା ବା ବଡ଼ ଚାଷୀ ତରଭୁଜ ଖିଆ ପ୍ରତିଯୋଗିତା କରୁଥିଲେ, ସେଥିରେ ତାଙ୍କର ଗୋଟିଏ ସର୍ତ୍ତ ଥିଲା ଯେ ପିଲାମାନେ, ତମେ ସମସ୍ତେ ତରଭୁଜ ଖାଇବ, କିନ୍ତୁ ମଞ୍ଜିରେ କାହାର ଦାନ୍ତ ଲାଗିବ ନାହିଁ। ଆଉ ଆମେ ଯେତେବେଳେ ଏହି ପ୍ରତିଯୋଗିତାରେ ଭାଗ ନେଉଥିଲୁ, ଆମେ ସବୁବେଳେ ଯଥେଷ୍ଟ ଯତ୍ନବାନ ଥିଲୁ ଯେ ତରଭୁଜ ଖାଇଲା ବେଳେ ତରଭୁଜର ମଞ୍ଜିରେ ଆମ ଦାନ୍ତ କେମିତି ଲାଗିବ ନାହିଁ। ଆଉ ସବୁତକ ତରଭୁଜ ମଞ୍ଜିକୁ ଆମେ ଗୋଟିଏ ପାଛିଆରେ ରଖିବା ପାଇଁ ତାଙ୍କର ନିର୍ଦ୍ଦେଶ ଥିଲା ଆଉ ସେ ନିର୍ଦ୍ଦେଶକୁ ଆମେ ପାଳନ କରୁଥିଲୁ। ତେଣୁ ପ୍ରତି ପିଲାକୁ ଗୋଟିଏ ଗୋଟିଏ ପାଛିଆ ଦିଆଯାଉଥିଲା ଆଉ ସବୁ ବଡ଼ ବଡ଼ ସୁଆଦିଆ ତରଭୁଜ ଗୁଡ଼ିକୁ ଆମେ ଖାଇବା ସହିତ ପାଛିଆରେ ତାର ମଞ୍ଜି ସଂଗ୍ରହ କରିକି ରଖୁଥିଲୁ। ସେ ମଞ୍ଜି ଗୁଡ଼ିକ ସେ ଚାଷୀ ନେଇଯାଉଥିଲେ ଆଉ ତା ପରବର୍ଷ ସେଇ ମଞ୍ଜି ଗୁଡ଼ିକୁ ସେ ବିହନ ଭାବରେ ବ୍ୟବହାର କରୁଥିଲେ। ଅର୍ଥାତ୍ ଆମେ ତାଙ୍କ ପାଇଁ ଅବୈତନିକ ଶିଶୁ ଶ୍ରମିକ ଭାବରେ ମଧ୍ୟ ପ୍ରତିଯୋଗିତା ମାଧ୍ୟମରେ କାମ କରିଦେଉଥିଲୁ, କାରଣ ବଡ଼ ତରଭୁଜର ମଞ୍ଜି ସଂଗ୍ରହର କାମ ଆମ ମାଧ୍ୟମରେ, ପ୍ରତିଯୋଗିତା ମାଧ୍ୟମରେ ସେ କରିଦେଉଥିଲେ। ତେଣୁ ଯେହେତୁ ସବୁଠାରୁ ବଡ଼ ଆଉ ସୁଆଦିଆ ତରଭୁଜ ଆସୁଥିଲା ପ୍ରତିଯୋଗିତା ପାଇଁ, ସ୍ୱାଭାବିକ ଭାବରେ ତାର ମଞ୍ଜି ହିଁ ସଂଗ୍ରହ ହେଇକି ରହୁଥିଲା। ଆଉ ସେଇ ମଞ୍ଜି ଯେତେବେଳେ ବିହନ ଭାବରେ ଯାଇ ଗଛ ହେଉଥିଲା ବା ଜମିରେ ଲାଗୁଥିଲା, ତା ପରବର୍ଷ ମଧ୍ୟ ଅତି ସୁନ୍ଦର ବଡ଼ ବଡ଼ ତରଭୁଜ ସବୁ ତିଆରି ହେଉଥିଲା। ଚାଷୀଙ୍କର ଇଏ ଗୋଟିଏ କୌଶଳ ଥିଲା। ପ୍ରତିଯୋଗିତା ହେଉଥିଲା, ପିଲା ଖୁସି ହେଉଥିଲେ, ତାରି ଭିତରେ ସେ ବଡ଼ ତରଭୁଜର ମଞ୍ଜି ସଂଗ୍ରହ କରିନେଉଥିଲେ। କିନ୍ତୁ ତାଙ୍କର ପରଲୋକ ପରେ ତାଙ୍କ ପୁଅ ଲୋଭ ସମ୍ବରଣ କରିପାରିଲେନି। ପ୍ରତିବର୍ଷ ଯେତେ ବଡ଼ ବଡ଼ ତରଭୁଜ ଆସୁଥିଲା, ତାକୁ ବଜାରକୁ ପଠାଇଦେଲେ। ଆଉ ତାପରେ ଯେଉଁ ଛୋଟ ତରଭୁଜ ରହିଲା, ତାକୁ ନେଇ ପ୍ରତିଯୋଗିତା ଆରମ୍ଭ କଲେ। ତ ଏମିତି 4-5 ବର୍ଷ ଭିତରେ ସବୁ ବଡ଼ ତରଭୁଜ ଗୁଡ଼ିକ ବଜାରକୁ ଗଲା ଆଉ ରହିଯାଉଥିବା ରୋଗିଣା, ଛୋଟ, ରୁଗୁଡ଼ିଆ ତରଭୁଜ ଗୁଡ଼ିକ ପ୍ରତିଯୋଗିତାକୁ ଆସିଲା। ଆଉ ତାର ମଞ୍ଜି ଯେତେବେଳେ ସଂଗ୍ରହ ହେଲା, ସେଗୁଡ଼ିକ ଯାଇ ପୁଣି ଥରେ ଗଛ ଆକାରରେ ଜମିରେ ଲାଗିଲା ବା ସିଏ ମଞ୍ଜିରୁ ବିହନ ହେଲା। ତ ପ୍ରତିବର୍ଷ ଏମିତି ଚାଲିବା ଫଳରେ 5-7 ବର୍ଷ ଭିତରେ ଧୀରେ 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 ବଡ଼ ତରଭୁଜ ଯାହା ବଜାରକୁ ଯାଉଥିଲା, ତାର ମଞ୍ଜି ଆଉ ଆସିପାରିଲାନି। ଛୋଟ ତରଭୁଜର ମଞ୍ଜି ପ୍ରତିଯୋଗିତା ମାଧ୍ୟମରେ ଯାଇ ଜମିରେ ଲାଗିଲା। ତେଣୁ ଦିନକୁ ଦିନ, ଦିନକୁ ଦିନ ବା ବର୍ଷକୁ ବର୍ଷ ଧୀରେ ଧୀରେ ଛୋଟ ରୁଗୁଡ଼ିଆ ତରଭୁଜ ହେବାରେ ଲାଗିଲା। ଆଉ ଏବେ ଯେଉଁ ତରଭୁଜ ଆମ ଗାଁରେ ହେଉଛି, ତାହା ଆପଲ ବା ଅରେଞ୍ଜ ପରି ଛୋଟ ଛୋଟ ତରଭୁଜ ହେଉଛି। ଏବଂ ସେ ଭାଷଣର ଶେଷ ଭାଗରେ କହିଲେ ଯେ ଜମିବାଡ଼ି, ଚାଷବାସ, ତାକୁ ଯଦି ଠିକରେ ଆପଣ ନ ବୁଝିପାରିବେ, ତାହେଲେ ସିଏ ଆପଣଙ୍କୁ ଭଲ ରିଟର୍ନ ଦେବନି। ତ ଚାଷୀଙ୍କର ବିଚାରଧାରା କ'ଣ ଥିଲା, ତାଙ୍କ ପୁଅଙ୍କର ବିଚାରଧାରା କ'ଣ ଥିଲା? ତେଣୁ ମୁଁ ଯେଉଁ କଥା କହିଥିଲି ଯେ ତରଭୁଜ ସମ୍ପନ୍ନ ଗାଁଟିଏ କେମିତି ତରଭୁଜ ଶୂନ୍ୟ ଗାଁରେ ଧୀରେ ଧୀରେ ପରିଣତ ହେଇଗଲା, ସେ କଥା ସେ କହିଥିଲେ। ଆଉ ଶେଷରେ ସେ ଏକଥା ବି କହିଥିଲେ ଯେ ଆମ ଗାଁର ନାଁ ହେଉଛି ପାର୍ରା, ଆଉ ସେ ପାର୍ରାରୁ ମୋ ସାଙ୍ଗିଆ ହେଉଛି ପାରିକର, ଆଉ ମୁଁ ମନୋହର ପାରିକର ବୋଲି ସେ କହିଥିଲେ। ଏବେ ଆପଣ ବୁଝିପାରିଥିବେ, ମନୋହର ପାରିକର ଗୋଆର ପୂର୍ବତନ ମୁଖ୍ୟମନ୍ତ୍ରୀ। ଖୁବ୍ ନାଁ କରା ଆଉ ଜ୍ଞାନୀ ଗୁଣୀ ବ୍ୟକ୍ତି ଥିଲେ। ଖୁବ୍ ବୁଦ୍ଧିମତ୍ତା ତାଙ୍କର ଥିଲା। ତାଙ୍କୁ ସମସ୍ତେ ଭଲ ପାଉଥିଲେ। ଜାତୀୟ ସ୍ତରରେ ତାଙ୍କର ନାଁ ଥିଲା। ଏବେ ତ ଆଉ ନାହାନ୍ତି, କିନ୍ତୁ ତାଙ୍କର ସେ ଗୋଟିଏ ଭାଷଣ ମାଧ୍ୟମରେ ସେ ଅନେକ ଉପାଦେୟ କଥା କହିକି ଗଲେ ଯେ ପରବର୍ତ୍ତୀ ପିଢ଼ି ଆମ କାମକୁ କେମିତି ଆଗକୁ ନେବା ଦରକାର। ମୁଁ ଯେଉଁ ସଷ୍ଟେନେବଲ୍ ଡେଭଲପମେଣ୍ଟର କଥା କହୁଥିଲି, ଚାଷୀ ତାଙ୍କ ଜମିରେ ଭଲ ତରଭୁଜ ଫଳେଇ ଦେଇ ତାଙ୍କ ପୁଅ ପର୍ଯ୍ୟନ୍ତ ରଖିଦେଇକି ଗଲେ, କିନ୍ତୁ ତାଙ୍କ ପୁଅ ତା ପୁଅ ପର୍ଯ୍ୟନ୍ତ ବା ତାର ପରବର୍ତ୍ତୀ ପିଢ଼ି ପର୍ଯ୍ୟନ୍ତ ତାକୁ ରଖିପାରିଲା କି? ତେଣୁ ପୂର୍ବସୂରୀଙ୍କ ଠାରୁ, ପୂର୍ବପୁରୁଷଙ୍କ ଠାରୁ ଯାହା ପାଇଛନ୍ତି, ଆପଣ ପରବର୍ତ୍ତୀ ପିଢ଼ି ପର୍ଯ୍ୟନ୍ତ ତାକୁ କେମିତି ସାଇତିକି ରଖିବେ, ସେଥିପାଇଁ ଯତ୍ନବାନ ହେବା ଦରକାର। ନହେଲେ ଆମ ପର ପିଢ଼ି ପାଇଁ ପୂର୍ବ ପିଢ଼ିର ଯେଉଁ ସମ୍ପନ୍ନ ଦ୍ରବ୍ୟ ଗୁଡ଼ିକ